সমুদ্র ঘর প্রতিষ্ঠা হচ্ছে টিকে উঠেছে বস বসো বসো বস হনুমান ଚାଲିଛି ଯଜ୍ଞ ଚାଲିଛି ଏହାପରେ ହନୁମାନ ଚାଳିଶା ହେବ ଘର ପ୍ରତିଷ୍ଠା ଚାଲିଛି କୈଳାସ ବାବୁଙ୍କର ବଇଣ୍ଡାରେ ସମୁଦ୍ରୀ ହେବେ ହନୁମାନ ଚାଳିଶା ହେବ ସବୁ ଆସିଗଲେଣି ବର୍ତ୍ତମାନ ବନ୍ଧୁବାନ୍ଧବ ସବୁ ଗଦା ହେଇଯାଇଛନ୍ତି ବନ୍ଧୁବାନ୍ଧବ ସବୁ ସମୁଦ୍ର ଦେଖିଆ ହଁ ଖେଳାଳି ଥିବ ସମୁଦ୍ର ପାଖରେ ଠିଆ ହଁ ହଁ ସମୁଦ୍ର ପାଖରେ पंचमहाभूताय पंचमहाभूताय ओम चतुर्वेदाय स्वाहा चतुर्वेदाय ओम त्रिलोचनाय
କଣ କହିବ କି କହିବ